হেল্ল' ফ্ৰেণ্ড ৱেকম টু মাই চেনেল আজি আমি ডিছকচন কৰিব এছ এছ চি জি ডি কনেষ্টবল পূৰ্ববৰ্শৰে যোন জিকে প্ৰশ্নগুড়িক আছিল সেই প্ৰশ্নগুড়িক আজি আমি আলোচনা কৰিবা এই প্ৰশ্নগুড়িক দেখিলে আপোনাৰ জাতিপাৰিব যে এগামে কোনো লেবলৰ প্ৰশ্ন আছিল আৰু আপোনাৰ সেই লেবলৰ প্ৰিপেৰেচন কৰি পাৰিব ভিডিঅ' ষ্টাৰ্ট কৰিব পূৰ্বৰূ যোন মানে চেনেলক সবসক্ৰাইব কৰি নাহি এবেই সবসক্ৰাইব কৰি নিয়েৰে থকা ঘণ্টিচিহ্নৰে দবাই দিয়ন্তু ज्याद्वारा की मी भी कसं भिड अपलोड करी आम्ही सर्वप्रथम देखिपरे स्टार्ट स्टार्टर आज प्रथम क्वेश्चन क्वेश्चनटी हो कण रही द्रोणाचार्य अवार्ड इज आसोसिएटेड एस ओथ द्रोणाचार्य अवार्ड का सहित काही यार एर सटिक टी होऊची आऊटस्टाडींग कोचेस इन स्पोर्ट्स एंड गेम्स तो स्पोर्ट्स एवं गेम्स रे आउटस्टैंडिंग कोचेस द्रोणाचार्य अवार्ड दि जाए नेक्स्ट ह्वाट इज लिस्ट रिक्वेड फर प्रडक्शन अफ गुड्स एंड सर्विसेस गुड्स एवं सर्विसेस प्रडक्शन लिस्ट कौन दरकार लिस्ट मान कम यार सठिक जिस इनिट्यूट टू एजुकेट पीपुल जो रही लैंड एंड अदर नेचुरल रिसोर्से पिपुल टू डू दर्क टूल्स र मेटेरियाल एंड मनी द गुड्स एंड सर्विसेस प्रडक्शन ए तीनोटी अधिक दरकार किंतु इन्यूट टू एजुकेट पीपुल या गुड्स एंड सर्विसेस रडक्शन कम दरकार नेक्स्ट आर्टिकल सेभेन्टी टू अफ द कन्स्टिट्यूशन अफ इंडिया डिल्स उारतीय संविधान में आर्टिकल बास्तरी क्या सहित समन्वित ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ପାୱାର ଅଫ୍ ଦ ପ୍ରେସିଡେଣ୍ଟ ଟୁ ଗ୍ରାଣ୍ଟ ପାର୍ଡ୍ରନ୍ସ ପାର୍ଡ୍ରନ୍ ମାନେ ହେଉଛି କ୍ଷମା କରିବା ତ କ୍ଷମା କରିବାର ପାୱାରଟା କାହା ପାଖରେ ରହିଛି ନା ରାଷ୍ଟ୍ରପତିଙ୍କ ପାଖରେ ତ ଏଇଟା ଆର୍ଟିକଲ ବାସ୍ତର ସହିତ ସମ୍ବନ୍ଧିତ ଠିକ୍ ଅଛି ନେକ୍ସଟ୍ ଇନ୍ ହୁଇଚ୍ ଅଫ୍ ଦ ଫଲୋଇଂ ପ୍ଲେସେସ୍ ଇଜ୍ ଦ ହେଡ଼୍ କ୍ୱାର୍ଟର୍ସ ଅଫ୍ ଇଷ୍ଟର୍ଣ୍ଣ କମାଣ୍ଡ ଅଫ୍ ଇଣ୍ଡିଆନ୍ ଆର୍ମି ଲୋକେଟେଡ଼ ଇଣ୍ଡିଆନ୍ ଆର୍ମିର ଇଷ୍ଟର୍ଣ୍ଣ କମାଣ୍ଡ ତ ତା'ର ହେଡ଼କ୍ୱାର୍ଟର କେଉଁ ଜାଗାରେ ରହିଛି ଏହାର ସଠିକ୍ ଅଂଶଟି ହେଉଛି କୋଲକାତା ଇଣ୍ଡିଆନ୍ ଆର୍ମିର ଇଷ୍ଟର୍ଣ୍ଣ କମାଣ୍ଡର ହେଡ଼କ୍ୱାର୍ଟର କୋଲକାତା ଠାରେ ଅବସ୍ଥିତ ନେକ୍ସଟ ହୁଇଚ୍ ଅଫ୍ ଦ ଫଲୋଇଂ ଅର୍ଗାନସ୍ ଇଜ୍ ରିଲେଟେଡ଼୍ ୱିଥ୍ ଦ ଆନାଟୋମି ଅଫ୍ ଦ ହ୍ୟୁମାନ ଆଇ ତ ମଣିଷ ଆଖିର ଆନାଟୋମି ସହିତ କେଉଁ ଅର୍ଗାନ ସମ୍ବନ୍ଧିତ ଆନାଟୋମି ମାନେ ହେଉଛି ଗଠନ ମଣିଷ ଆଖିର ଗଠନ ସହିତ କେଉଁ ଅର୍ଗାନ ସମ୍ବନ୍ଧିତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଇରିଜ୍ ତ ହ୍ୟୁମାନ ଆଇର ଆନାଟୋମି ସହିତ ଇରିଜ୍ ଅର୍ଗାନ ସମ୍ବନ୍ଧିତ ନେକ୍ସଟ୍ ଦ ଫାଷ୍ଟ ଆମେଣ୍ଡମେଣ୍ଟ ଟୁ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ୱାଜ୍ ମେଡ଼୍ ଇନ୍ ଦ ଇୟର୍ ତ ଭାରତର ସମ୍ବିଧାନରେ ପ୍ରଥମ ଆମେଣ୍ଡମେଣ୍ଟ କେତେ ମସିହାରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଣ୍ଟିନ୍ ଫିଫ୍ଟି ୱାନ୍ ଭାରତୀୟ ସମ୍ବିଧାନରେ ପ୍ରଥମ ଆମେଣ୍ଡମେଣ୍ଟ ହୋଇଥିଲା ଉଣେଇଶହ ଏକାବନ ମସିହାରେ ନେକ୍ସଟ୍ ଇଣ୍ଡିଆ ଉନ୍ ଡେସ୍ ବ୍ରୋଞ୍ଜ ମେଡ଼ାଲସ୍ ଏଟ୍ ଦା ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ଅଲମ୍ପିକ୍ ଗେମ୍ସ ହେଲ୍ଡ ଇନ୍ ଟୋକିଓ ଇନ୍ ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ୱାନ୍ ତ ଦୁଇହଜାର କୋଡ଼ିଏର ଅଲମ୍ପିକ୍ ଗେମ୍ ଯେଉଁ ହୋଇଥିଲା ଦୁଇହଜାର ଏକୋଇଶରେ ଟୋକିଓ ଠାରେ ତ ସେଥିରେ ଇଣ୍ଡିଆ କେତୋଟି ବ୍ରୋଞ୍ଜ ମେଡ଼ାଲ ଜିତିଛି ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ ଦୁଇହଜାର କୋଡ଼ିଏର ଯେଉଁ ଅଲମ୍ପିକ୍ ଗେମ୍ସ୍ ହୋଇଥିଲା ଦୁଇ ହଜାର ଏକୋଇଶରେ ଟୋକିଓ ଠାରେ ତ ସେଥିରେ ଇଣ୍ଡିଆ ଚାରୋଟି ବ୍ରୋଞ୍ଜ ମେଡ଼ାଲ ଜିତିଛି ନେକ୍ସଟ ବେଙ୍ଗଲ ବ୍ରୋକ୍ ଆୱେ ଫ୍ରମ୍ ମୋଗଲ କଣ୍ଟ୍ରୋଲ ଆଣ୍ଡାର୍ ଡେସ୍ ହୁୱାଜ୍ ଡେପୁଟି ଟୁ ଦ ଗଭର୍ଣ୍ଣର ଅଫ୍ ଦ ପ୍ରୋଭିନ୍ସ କୋଶ୍ଚନରେ କ'ଣ ପଚାରିଛି ନା ଯେଉଁ ମୋଗଲ କଣ୍ଟ୍ରୋଲ ଅଣ୍ଡରରୁ ବେଙ୍ଗଲକୁ ଅଣାଯାଇଥିଲା ତ ସେଇଟା କାହାର ଡେପୁଟି ଗଭର୍ଣ୍ଣର ସମୟରେ ଅଣାଯାଇଥିଲା এর সঠিক অ্যান্সটি হচ্ছে মুর্শিদ কুল্লি খান তো মুগল কন্ট্রোল অন্ডর রু যে বেঙ্গল কু অাই সেটা মুর্শিদ কুল্লি ডেপুটি গভর্নর সময়ের অনাইছিল নেকস্ট ওইথ হুইচ স্পোর্টস ডু ইন্ডিয়া ইন্টরন্যাসনাল কে বিনামল কে বিনামল কৌ স্পোর্ট সহ সম্বন্ধিত এর সঠিক তো কে বিনামল আথলেটিক স্পোর্টস সহ সম্বন্ধিত

ତ ଏମିତି ଫୁଲ ଫର୍ମ ଉପରେ ମଧ୍ୟ କ୍ୱଶ୍ଚନ ଆସିଥାଏ ନେକ୍ସଟ୍ ଇନ୍ ହ୍ୱିଚ୍ ଇୟର୍ ଡିଡ଼୍ ମୋତିଲାଲ ନେହେରୁ ଚେୟାର୍ ଦ କମିଟି ଟୁ ପ୍ରିପେୟାର ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ତ ଇଣ୍ଡିଆର ସମ୍ବିଧାନ ପ୍ରିପେୟାର କରିବା ପାଇଁ ମୋତିଲାଲ ନେହେରୁ କେତେ ମସିହାରେ କମିଟିରେ ସଭାପତିତ୍ୱ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଣ୍ଟିନ୍ ଟ୍ୱେଣ୍ଟି ଏଇଟ୍ ତ ଇଣ୍ଡିଆର ସମ୍ବିଧାନ ପ୍ରିପେୟାର କରିବା ପାଇଁ ମୋତିଲାଲ ନେହେରୁ ଉଣେଇଶହ ଅଠେଇଶ ମସିହାରେ কমিটির সভাপতিত্ব করে নষ্ট হুইচ আম ফলোইং ইজ নট এ হ্যুমান ক্যাপিটাল নিম্নলিখিত মধ্যে কেউটা গোটিয়ে হ্যুমান ক্যাপিটাল নুহে পচারি এর সঠিক এন্সরটি হচ্ছে ল্যাণ্ড যে রয়েছে হেলথ কেয়ার এজুকেশন ট্রেনিং এ তিনোটি হচ্ছে হ্যুমান ক্যাপিটাল কিন্তু ল্যাণ্ডটা গোটি হ্যুমান ক্যাপিটাল নু নেকট ଇନ୍ ହୁଇଚ୍ ଇୟର୍ ୱାଜ୍ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଫର୍ମଡ଼ ତ ଇଣ୍ଡିଆରେ କମ୍ୟୁନିଷ୍ଟ ପାର୍ଟିର ଫର୍ମେସନ୍ କେତେ ମାସରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଣ୍ଟିନ୍ ଟ୍ୱେଣ୍ଟି ଫାଇଭ୍ ଉଣେଇଶହ ପଚିଶ ମସିହାରେ ଇଣ୍ଡିଆରେ କମ୍ୟୁନିଷ୍ଟ ପାର୍ଟିର ଫର୍ମେସନ୍ ହେଇଥିଲା ନେକ୍ସଟ ଦ ହାଇଏଷ୍ଟ ପିକ୍ ଅଫ୍ ଅରୁଣାଚଳ ପ୍ରଦେଶ ଷ୍ଟେଟ୍ ଇଜ୍ ଅରୁଣାଚଳ ପ୍ରଦେଶ ରାଜ୍ୟରେ ହାଇଏଷ୍ଟ ପିକ୍ କେଉଁଟା ଏହାର ସଠିକ୍ ଆନ୍ସର୍ଟି ହେଉଛି

ମ୍ୟୁଟେସନ୍ କୁହାଯାଏ ନେକ୍ସଟ ରବର୍ଟ ହୁକ୍ ଡିସକଭର୍ଡ଼ ଦ ସେଲ୍ ଇନ୍ ସିକ୍ସଟିନ୍ ହଣ୍ଡ୍ରେଡ଼ ସିକ୍ସଟି ଫାଇଭ୍ ବାଇ ଅବଜର୍ଭିଂ ଏ ଡେସ୍ ଅଣ୍ଡର୍ ଏ ମାଇକ୍ରୋସ୍କୋପ୍ ଗୋଟିଏ ମାଇକ୍ରୋସ୍କୋପ୍ ଅଣ୍ଡରରେ କାହାକୁ ଅବଜର୍ଭ କରିକି ରବର୍ଟ ହୁକ୍ ଷୋହଳଶହ ପଞ୍ଚଷଠି ମସିହାରେ ସେଲ୍ ଡିସକଭର୍ କରିଥିଲେ ଏହାର ସଠିକ୍ ଆନ୍ସଟି ହେଉଛି ପିସ୍ ଅଫ୍ କର୍କ ତ ଗୋଟିଏ ମାଇକ୍ରୋସ୍କୋପ୍ ଅଣ୍ଡରରେ ପିଏସ୍ ଅଫ୍ କର୍କକୁ ଅବଜର୍ଭ କରିକି ରବର୍ଟ ହୁକ୍ ଷୋହଳଶହ ପଞ୍ଚଷଠି ମସିହାରେ ସେଲ୍ ଡିସକଭର୍ କରିଥିଲେ ନେକ୍ସଟ୍ ହୁଇଜ୍ ନ୍ୟୁଜ୍ ପେପର୍ ଏଡ଼ିଟେଡ଼୍ ବାଇ ବାଲ୍ ଗଙ୍ଗାଧର ତିଲକ ୱାଜ୍ ୱାନ୍ ଅଫ୍ ଦ ଷ୍ଟ୍ରଙ୍ଗେଷ୍ଟ କ୍ରିଟିସ୍ ଅଫ୍ ଦ ବ୍ରିଟିଶ୍ ରୁଲ ବାଲ୍ ଗଙ୍ଗାଧର ତିଲକ କେଉଁ ନ୍ୟୁଜ୍ ପେପର୍ ଏଡ଼ିଟ୍ କରିଥିଲେ ଯେଉଁଟାକି ବ୍ରିଟିଶ ରୁଲ୍ରେ ଷ୍ଟ୍ରଙ୍ଗେଷ୍ଟ କ୍ରିଟିସ୍ ଥିଲା କ୍ରିଟିଶମାନେ ହେଉଛି ସମାଲୋଚକ ଏହାର ସଠିକ୍ ଜିନିଷଟି ହେଉଛି କେଶରୀ ବାଲ୍ ଗଙ୍ଗାଧର ତିଲକ କେଶରୀ ନ୍ୟୁଜ୍ ପେପର୍ର ଏଡ଼ିଟ୍ କରିଥିଲେ ଯେଉଁଟାକି ବ୍ରିଟିଶ୍ ରୁଲ୍ରେ ଷ୍ଟ୍ରଙ୍ଗେଷ୍ଟ କ୍ରିଟିସ୍ ଥିଲା ମାନେ ଷ୍ଟ୍ରଙ୍ଗେଷ୍ଟ ସମାଲୋଚକ ଥିଲା ନେକ୍ସଟ୍ ହୁଏ ଭଙ୍ଗ୍ ଦ ଫଲୋଇଂ ୱାଜ୍ ଏ ଏମିନେଣ୍ଟ ସ୍କଲାର ଅଫ୍ ସାଂସ୍କ୍ରିଟ୍ ହିନ୍ଦୀ ଆଣ୍ଡ ରାଜସ୍ଥାନୀ ବିସାଇଡ଼୍ ପରସିଆନ୍ ଆରବିକ୍ ଆଣ୍ଡ ତୁର୍କୀ ତ ପର୍ସିଆନ୍ ଆରବିକ୍ ଏବଂ ତୁର୍କୀକୁ ଛାଡ଼ିଦେଲେ ସାଂସ୍କ୍ରିଟ୍ ହିନ୍ଦୀ ଏବଂ ରାଜସ୍ଥାନୀର ଏମିନେଣ୍ଟ ସ୍କଲାର କିଏ ଥିଲେ ଏମିନେଣ୍ଟ ସ୍କଲାର ମାନେ ହେଉଛି ପ୍ରତିଷ୍ଠିତ ପଣ୍ଡିତ ଏହାର ସଠିକ୍ ଆନ୍ସରଟି ହେଉଛି ଅବଦୁଲ ରହିମ୍ ଖାନ ଆଇ ଖନ ତ ପର୍ସିଆନ୍ ଆରବିକ ଏବଂ ତୁର୍କୀକୁ ଛାଡ଼ିଦେଲେ ସାଂସ୍କ୍ରିତ ହିନ୍ଦୀ ଏବଂ ରାଜସ୍ଥାନୀରେ ପ୍ରତିଷ୍ଠିତ ପଣ୍ଡିତ କିଏ ଥିଲେ ନା ଅବଦୁଲ ରହିମ୍ ଖାନାଇ ଖନନ ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ତ ଏଇଟା ଆପଣମାନଙ୍କ ଚ୍ୟାନେଲ ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ ତ ସେଥିପାଇଁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ ନେକ୍ସଟ୍ ଇନ୍ ହୁଇଚ୍ ଅଫ୍ ଦ ଫଲୋଇଂ ଇୟର୍ସ ୱାଜ୍ ଦ ଗଜପତି କିଙ୍ଗଡ଼ମ୍ ଅଫ୍ ଓଡ଼ିଶା ଏଷ୍ଟାବ୍ଲିଶଡ଼ ଓଡ଼ିଶାରେ ଗଜପତି କିଙ୍ଗଡ଼ମ୍ର ପ୍ରତିଷ୍ଠା କେତେ ମସିହାରେ ହୋଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ଟିନ୍ ହଣ୍ଡ୍ରେଡ଼ ଥାର୍ଟି ଫାଇଭ୍ ତ ଓଡ଼ିଶାରେ ଗଜପତି କିଙ୍ଗଡ଼ମ୍ର ପ୍ରତିଷ୍ଠା ହୋଇଥିଲା ଚଉଦଶହ ପଇଁତିରିଶ ମସିହାରେ ନେକ୍ସଟ୍ ହୁଏ ସାଇକ୍ଲୁନ୍ ଅମ୍ଫନ୍ ହିଟ୍ ଇଣ୍ଡିଆ ତ ସାଇକ୍ଲୁନ୍ ଅମ୍ଫନ୍ କେବେ ଇଣ୍ଡିଆକୁ ହିଟ୍ କରିଥିଲା ଏହାର ସଠିକ୍ ଜିନିଷଟି ହେଉଛି ମେ ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ମେ ଦୁଇ ହଜାର କୋଡ଼ିଏରେ ସାଇକ୍ଲୋନ୍ ଅମ୍ଫନ୍ ଇଣ୍ଡିଆକୁ ହିଟ୍ କରିଥିଲା ତ ଏମିତି ଟାଇପ୍ର କରେଣ୍ଟ ଆଫେୟାର୍ ଆସିଥାଏ ତ ଦେଖନ୍ତୁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ ତ ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ ପାଠ ଏମିତି ଗୋଟିଏ ଜିନିଷ ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ ତ ସବୁଦିନ ପାଠ ନ ପଢ଼ିଲେ ଆପଣମାନେ ସିଲେକ୍ସନ୍ ପାଇପାରିବେ ନାହିଁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ

टू विन टू ओलंपिक मेडल्स। सेप्टेम्बर दुहजार एक प्रथम कौ भारतीय महिला दुईट पाराओलपिक मेडाल जीति यार सठिकस ओबानी लेखेरा ठीक अच्छी तो सेप्टेम्बर दुई हजार एक लेखेरा हो प्रथम भारतीय महिला जिकि दुईट पाराओलंपिक मेडाल जीति नेक्स्ट ए डे इज ए पेसीफ টু টর্মিনাল ইলেকট্রিকা কম্পোনে দ্যাট ইম্প্লিমেন্টস ইলেকট্রিকা রেস্টা ইজ এ সার্কিট এলিমেট তো কেউটা হচ্ছে গোটিয়ে পেসিভ টু টর্মিন ইলেকট্রিকা কম্পোনে যৌটা কি সার্কিট এলিমেটরে ইলেকট্রিকা রেজিস্টা ভাবে ইম্প্লিমেন্ট হয়ে থাকে এর সঠিক জিনিসটি হচ্ছে রেজিস্টর তো রেজিস্টর হচ্ছে গোটিয়ে পেসিভ টু টর্মিনাল ইলেকট্রিকা কম্পোনে যেটা কি সার্কিট এলিমেট্রে

ତ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକଲ୍ଟା ୟୁନିଅନ୍ ଟେରିଟୋରିଜ୍ର ଆଡ଼ମିନିଷ୍ଟ୍ରେସନ ସହିତ ସମ୍ବନ୍ଧିତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଟୁ ଥାର୍ଟି ନାଇନ୍ ଭାରତୀୟ ସମ୍ବିଧାନରେ ଆର୍ଟିକଲ୍ ଦୁଇଶହ ଅଣଚାଳିଶ ୟୁନିଅନ୍ ଟେରିଟୋରିଜ୍ର ଆଡ଼ମିନିଷ୍ଟ୍ରେସନ ସହିତ ସମ୍ବନ୍ଧିତ ନେକ୍ସଟ୍ ହ୍ୱାଟ୍ ଇଜ୍ ଦ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଲୋନ୍ ପରମିସିବୁଲ୍ ଅଣ୍ଡର ଦ ଶିଶୁ ସ୍କିମ୍ ଅଫ୍ ଦ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା প্ৰধানমন্ত্ৰী মুদ্ৰা যোজনাৰে শিশু স্কিম পাই মেক্সিমম কেতিয়া আমাউণ্টৰ লোন মিথাৰ সঠিক এংশ টি হ'ল পচাছ হাজাৰ ত প্ৰধানমন্ত্ৰী মুদ্ৰা যোজনাৰে শিশু স্কিম পাই মেক্সিমম পচাছ হাজাৰ টকা লোন নেক্সট ৱেমং দা ফলিং ইজ দা অথৰ অফ দা বুক দা ডে আই ষ্টপড্ৰিংকিং মিল্ক দা ডে আই ষ্টপ্ড ড্ৰিংকিং মিল্ক বুক্ৰ অথৰ কি

ଏଇଟା କାହାର ଗୋଟିଏ ଟ୍ରିବ୍ୟୁଟାରୀ ଟ୍ରିବ୍ୟୁଟାରୀ ମାନେ ହେଉଛି ଉପନଦୀ ଏହାର ସଠିକ୍ ଆନ୍ସଟି ହେଉଛି ଲୋନି ରିଭର୍ ଜବାଇ ରିଭରରେ ଜବାଇ ବନ୍ଦଟା ଗୋଟିଏ ରିଜର୍ଭର ଭାବେ ତିଆରି ହୋଇଛି ତ ଏଇଟା ଲୋନି ରିଭର୍ର ଗୋଟିଏ ଉପନଦୀ ନେକ୍ସଟ ପଦ୍ମଶ୍ରୀ ଆଓ୍ୱାଡ଼ି ସୀତାରା ଦେବୀ ୱାଜ୍ ନୋନ୍ ଫର୍ ଦା କଣ୍ଟ୍ରିବ୍ୟୁସନ୍ ଟୁ ଦା ଫିଲ୍ଡ ଅଫ୍ ତ ପଦ୍ମଶ୍ରୀ ଆୱାଡ଼ି ସୀତାରା ଦେବୀ ତ ସେ କେଉଁ ଫିଲ୍ଡ ସହିତ ସମ୍ବନ୍ଧିତ ଏହାର ସଠିକ ଏନ୍ ସଟ୍ଟି ହେଉଛି କଥକ ପଦ୍ମଶ୍ରୀ ଆୱାଡ଼ି ସୀତାରା ଦେବୀ କଥକ ଫିଲ୍ଡ ସହିତ ସମ୍ବନ୍ଧିତ ନେକ୍ସଟ୍ ଦ ହାଇଏଷ୍ଟ ପିକ୍ ଅଫ୍ ଦ ଆରାବଳି ରେଞ୍ଜ ଇଜ୍ ଲୋକେଟେଡ଼ ଇନ୍ ଆରାବଳୀ ରେଞ୍ଜରେ ହାଇଏଷ୍ଟ ପିକ୍ କେଉଁଠାରେ ଅବସ୍ଥିତ ଏହାର ସଠିକ ଏନ୍ ସଟ୍ଟି ହେଉଛି ରାଜସ୍ଥାନ ଆରାବଳି ରେଞ୍ଜର ହାଇଏଷ୍ଟ ପିକ୍ କେଉଁଠାରେ ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ ନେକ୍ସଟ হুইচ অফ দ ফলইং ইজ এ ফেৰছ মিনেৰাল নিৰ্মিখিত মাজৰ কোনোটাই গোটেই ফেৰছ মিনেৰাল ই সঠিক আনচৰ টি হ'ল মাংগানিজ মাংগানিজ হ'ল গোটেই ফেৰছ মিনেৰাল তো আজিপৰা এতিকি কোচ্চন আজিৰ ভিডিঅ'ৰে আপোনাৰ জাতিপাৰিলে যে এছ এছ চি জি ডি কনষ্টবল পূৰ্ববৰ্শৰে কোনো প্ৰকাৰ জিকে কোৱশ্চন আছিল আপোনাৰ এই লেবলৰ প্ৰিপেৰেচন কৰোঁ দেখিব চিলেকচন পাইপাৰিব আজিৰ মোৰ এই ভিডিঅ'টি আপোনাৰ মানুহ কেমি লাগিল যদি ভাল লাগিলা তাহলে গোটে লাইক করে দিওত আরও সাং মান সহ ফেসবুক এবং হাটসঅপ সবুড়ে সেয়ার করে দি আইভাবে ভিডিও সবুড়ে পাই, চ্যানেল সবসক্রাইব করে বেলেকন কু প্রেস করে রাখুন আজ এত রকুছি জয় জগন্নাথ